ଲାଗି ଥାଏ ଲୀଳା ଏ ମର୍ତ୍ତ୍ୟ ବୈକୁଣ୍ଠେ ସ୍ନାନ ପୂର୍ଣ୍ଣମୀଠୁ ନୀଳାଦ୍ରି ବିଜେ। ଲୀଳାମୟଙ୍କର ଲୀଳାରେ ଭକତ ଭାବ ଭକତିର ଲୁହରେ ଭିଜେ। ଜୟ ଜଗନ୍ନାଥ। ଆଜି ମହାପ୍ରଭୁମାନଙ୍କର ନୀଳାଦ୍ରି ବିଜେ। ଅଧରପଣା ନୀତି ସରିଲା ପରେ ସମସ୍ତ ନୀତିକାନ୍ତି ସମ୍ପୂର୍ଣ୍ଣ ହେଲା ପରେ ମହାପ୍ରଭୁଙ୍କର ନୀଳାଦ୍ରି ବିଜେ କରାଯାଏ। ବିଜେ କାହାଳି ବାଜେ। ଗୋଟି ପହଣ୍ଡିରେ ପ୍ରଭୁ ବଳଭଦ୍ର ଓ ମାତା ସୁଭଦ୍ରା ରତ୍ନସିଂହାସନକୁ ବିଜେ କରନ୍ତି। ପ୍ରଭୁ ଜଗନ୍ନାଥଙ୍କର ଯେତେବେଳେ ଗୋଟି ପହଣ୍ଡି ଚାଲୁଥାଏ ସେତେବେଳେ ମା ଲକ୍ଷ୍ମୀଙ୍କର ଅନୁମତି ନେଇ ମହାଜନ ସେବକମାନେ କବାଟ ବନ୍ଦ କରିଦିଅନ୍ତି। ମା ଲକ୍ଷ୍ମୀ ପା ରାଗ କରିଛନ୍ତି, ଟିକେ ଅଭିମାନରେ ଅଛନ୍ତି। ତାଙ୍କ ପ୍ରଭୁ ଗୋଟେ ମାସ ହେଲାଣି ବାହାରେ ବୁଲୁଛନ୍ତି। ମହାପ୍ରଭୁ ଏ ଲୀଳା ତାଙ୍କର କେଡ଼େ ସୁନ୍ଦର ମାନବୀୟ ଲୀଳା। ତାପରେ ମହାଲକ୍ଷ୍ମୀଙ୍କ ତରଫରୁ ଦେବଦାସୀମାନେ ଆଉ ଜଗନ୍ନାଥଙ୍କ ତରଫରୁ ଦଇତାପତିମାନେ ଟିକେ ଯୁକ୍ତିତର୍କ କରନ୍ତି। ତେବେ ଯୁକ୍ତିତର୍କ ସରିଯାଏ ସେତେବେଳେ ମହାପ୍ରଭୁ କହି ଉଠନ୍ତି, ଘରମଣି ଏବେ ଟିକେ କବାଟ ଖୋଲ, ଏବେ ଟିକେ ଅଭିମାନ ଛାଡ଼, ମୁଁ ଆସିଗଲିଣି ପା। ଟିକେ ନାରୀମାନେ ସାଧାରଣ ଆଭୂଷଣ ପ୍ରିୟ ଥାନ୍ତି। ମୁଁ ତୁମ ପାଇଁ ପାଟ ଶାଢ଼ୀ ଆଣିଛି, ରସଗୋଲା ବି ଆଣିଛି। ରସଗୋଲା ଖୁଆଇ ମାନଭଞ୍ଜନ କରି ପ୍ରଭୁ ବିଜେ କରନ୍ତି ଭିତରକୁ। ସେତେବେଳେ ମା ଲକ୍ଷ୍ମୀ ଭଣ୍ଡାର ଘର ପାଖରେ ଉତ୍ତରାଭିମୁଖୀ ହୋଇକି ରହିଥାନ୍ତି। ପୂର୍ବରୁ ରୁକ୍ମଣୀ ବିବାହରେ ଯେଉଁ ଗଇଠାଳ ପଡ଼ିଥାଏ ତାହା ଆଜି ଫିଟାଯାଏ। ମହାପ୍ରଭୁଙ୍କର ଏ ସଂସାରକୁ ଏ ବାର୍ତ୍ତା ଯେ ଯେତେବେଳେ ସଂସାରରେ ପତି ପତ୍ନୀ ଉଭୟଙ୍କ ଭିତରେ କଳି ଝଗଡ଼ା ଅଛି, ବଚସା ଅଛି, ଅଭିମାନ ଅଛି, କିନ୍ତୁ ସେହି ଅଭିମାନକୁ ଯିଏ ଜଣେ ବି ହଉ ଟିକେ ଝୁକିବାକୁ ପଡ଼ିବ। ସମ୍ପର୍କକୁ ଗୋଟେ ପବିତ୍ର ଡୋରରେ ବାନ୍ଧିବାକୁ ହେଲେ ଏତେ ସର୍ବ ସମ୍ମୁଖରେ ସିଏ ପା କାଳିଆ ସାନ୍ତ ବଡ଼ ଠାକୁର ସମସ୍ତଙ୍କୁ ଏହା ଜଣାଇବା ପାଇଁ ଚାହୁଁଛନ୍ତି। ଯଦି ପତ୍ନୀ ତ ତୁମର ଘରମଣି, ସିଏ ତ ତୁମର ସୁଖ ଦୁଃଖର ସାଥୀ। ଯଦି ତାଙ୍କୁ ଟିକେ ମନେଇବା ପାଇଁ ସେ ଅଭିମାନ ଯେଉଁ କରିଛନ୍ତି ଆମେ ମିଠା କଥା ଦିପଦ କହିବା, ସେମାନେ ମିଠା ଦିପଦ କଥାରେ ସାଙ୍ଗେ ସାଙ୍ଗେ ତରଳି ପଡ଼ିବେ। ଏ ବାର୍ତ୍ତାଟା ସମସ୍ତେ ମହାପ୍ରଭୁଙ୍କର ଗ୍ରହଣ କରନ୍ତୁ। ମା ଲକ୍ଷ୍ମୀ ସାନ୍ତାଣୀ ମାନିଯାଇ ମହାପ୍ରଭୁଙ୍କୁ ଛାଡ଼ି ଦେଇଛନ୍ତି, ଆଉ ପ୍ରଭୁଙ୍କର ରତ୍ନସିଂହାସନରେ ବିଜେ ହେଇଛି। ଏ ସମାଜକୁ ଯେଉଁ ବାର୍ତ୍ତା ସେ ଜଣେଇଛନ୍ତି ଯେ ସମସ୍ତେ କେହି ମାନ ଅଭିମାନ ଛାଡ଼ି ପବିତ୍ର ସମ୍ପର୍କରେ ବାନ୍ଧି ହେଇକି ସମସ୍ତେ ରୁହନ୍ତୁ। ଜୟ ଜଗନ୍ନାଥ।